ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯଦି ତୁମ ଜୀବନରେ ସହିବା ଶିଖିଯିବ ନା, ତାହେଲେ ତୁମେ ବହୁତ ଆଗକୁ ଯିବ, ବହୁତ ନାଁ କରିବ। ସନ୍ତାନ, ଯଦି ସବୁବେଳେ ତୁମେ ଗୋଟେ କଥାକୁ ବାରମ୍ବାର ଚିନ୍ତା କରିବ, କିଏ ଯଦି କିଛି କହିଦେଉଛି ସେ କଥାରେ ଝଗଡ଼ା ବାହାର କରିବ, ସବୁବେଳେ ଅଶାନ୍ତି ସୃଷ୍ଟି ହେବ। ସନ୍ତାନ, ତୁମେ ଯଦି ସବୁବେଳେ ଅନ୍ୟ କଥା ଶୁଣିକି ସବୁବେଳେ କ୍ରୋଧିତ ହେବ, ତାହେଲେ ତୁମେ ତୁମ ଜୀବନରେ କେବେ ବି ଆଗକୁ ବଢ଼ିପାରିବନି। ସନ୍ତାନ, ସେଥିଲାଗି ସବୁବେଳେ ଚେଷ୍ଟା କର ନିଜ ମନର କଥା ଶୁଣିବା ପାଇଁ। ନିଜ ମନ କ'ଣ କହୁଛି, ସବୁବେଳେ ନିଜ ମନ କଥା ଶୁଣିକି ନିଜେ କାର୍ଯ୍ୟରେ ଲାଗିପଡ଼। ଦୁନିଆରେ ତ ବହୁତ ଲୋକ ଅଛନ୍ତି, ସେମାନେ ବହୁତ କିଛି କଥା କହିବେ। ସେମାନେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସେଥିଲାଗି ଏ ମଣିଷମାନଙ୍କ ପ୍ରତି ତୁମେ ଜମାରୁ ଧ୍ୟାନ ଦିଅନି। ତୁମକୁ ଯାହା ବି ଠିକ୍ ଲାଗୁଛି ତୁମେ କର। ଜୀବନରେ ଯେତେବେଳେ କଷ୍ଟ ଆସେ, ମଣିଷ ଭାଙ୍ଗି ପଡ଼େ। ଜୀବନରେ ସବୁକିଛି ଯେତେବେଳେ ଚାଲିଯାଏ, ମଣିଷ ପୁରା ଅସହାୟ ହୋଇପଡ଼େ। ଜୀବନରେ ମଣିଷ ପାଖରେ ବଞ୍ଚିବା ପାଇଁ ଯେତେବେଳେ କିଛି ନଥାଏ, ମଣିଷ ନିଜକୁ ମାରିବା ପାଇଁ ଚେଷ୍ଟା କରେ। ସନ୍ତାନ, କିନ୍ତୁ କିଛି ମଣିଷ ଅଛନ୍ତି, ଯେତେବେଳେ ଏତେ କଷ୍ଟ ଜୀବନରେ ଆସିଛି, ସେମାନେ ସଂଘର୍ଷ କରିବାକୁ ଚେଷ୍ଟା କରନ୍ତି, ସବୁ କଥାକୁ ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ସିଏ ତ ହେଉଛି ମଣିଷ। ଯେତେବେଳେ ସିଏ ଜାଣିଛି ମୋ ଜୀବନରେ ଆଉ କିଛି ନାହିଁ, ବଞ୍ଚିବା ପାଇଁ ମୋ ପାଖରେ ଅଛି କ'ଣ, ହେଲେ ବି ସବୁ କଥାକୁ ସେ ଭୁଲି ପୁଣି ସଂଘର୍ଷ କରିବାକୁ ଚେଷ୍ଟା କରେ। ତା ମନରେ ସେ ବିଶ୍ୱାସ ରଖେ, ଯଦି ଚାଲିଯାଇଛି, ପୁଣି ମୁଁ ଚେଷ୍ଟା କଲେ ସବୁକିଛି ମୋ ଜୀବନରେ ଫେରି ଆସିବ, ମୁଁ ନିଶ୍ଚୟ ସଂଘର୍ଷ କରିବି। ଆଉ ସେଇ ମଣିଷକୁ କେହି ବି ହରାଇ ପାରିବେନି। ସେ ତା ଜୀବନରେ ବହୁତ ଆଗକୁ ଯାଇଥାଏ ଆଉ ବହୁତ ନାଁ ବି କରିଥାଏ। ଜୀବନରେ ସବୁ ଚାଲିଯିବା ସତ୍ତ୍ୱେ ବି ସିଏ କେବେ ନିଜକୁ ଅସହାୟ ମନେ କରେନି। ସିଏ ଭାବେ, ଏ ଦୁନିଆ ତ ଭଗବାନଙ୍କର, ଈଶ୍ୱର ଗଢ଼ିଛନ୍ତି, ମୁଁ ତ ଏଇଠି କେବଳ ଗୋଟେ ମଣିଷ, ଯେଉଁଠିକି ଭଗବାନ ମୋତେ ଆଣିଛନ୍ତି। ଆଜି ମୋ ଜୀବନରେ ଯାହା ସବୁ ଘଟିଗଲା, ସେ ସବୁ ମୋର କର୍ମର ଫଳ ଥିଲା। ଏସବୁ ମୁଁ କାହିଁକି ଚିନ୍ତା କରିବି? ଏବେ ମୁଁ ମୋ ଜୀବନରେ ଆଗକୁ ବଢ଼ିବି ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରିବି। ନିଜ ଖୁସିକୁ ଅନ୍ୟ ଲୋକଙ୍କ ସାଙ୍ଗରେ ବାଣ୍ଟିବି। ଯିଏ ଦୁଃଖରେ ଅଛି, ମୁଁ ତା ଆଖିର ଲୁହ ପୋଛିବି। ମଣିଷ ଜୀବନ ମୋତେ ମିଳିଛି, ମୁଁ ଏମିତିରେ ନଷ୍ଟ କରିଦେବିନି, ମୁଁ ବହୁତ ଭଲ କାମ କରିବି। ସନ୍ତାନ, ସବୁବେଳେ ଚେଷ୍ଟା କର, ଯେଉଁଠି ଅଛ ଯେମିତି ଲୋକମାନେ ସମସ୍ତେ ତୁମକୁ ଭଲ କୁହନ୍ତୁ। ଯେଉଁଠିକି ଯିବ, ସେଠି ବି ଲୋକମାନେ ତୁମର ପ୍ରଶଂସା କରିବେ। ମଣିଷ ଜୀବନରେ କେହି କିଛି ନେଇକି ଯିବେନି। ସନ୍ତାନ, ଖାଲି ହାତରେ ଆସିଛ, ଖାଲି ହାତରେ ଯିବ। ସେଥିଲାଗି ଜୀବନରେ ଯାହା ସବୁ ଘଟିଯାଉଛି, ତାହା ସବୁ ଆମର କର୍ମର ଫଳ। ଭଗବାନଙ୍କ ଉପରେ ଭରସା ରଖି ଆମେ ଭଲ କର୍ମ କଲେ ଆମର ସବୁ କର୍ମଫଳ କଟିଯିବ। ତାପରେ ଆମେ ଆମର ଗୋଟେ ନୂଆ ଜୀବନ ଗଢ଼ିବା ଆଉ ସେଥିରେ ସବୁବେଳେ ଈଶ୍ୱରଙ୍କ ଭଜନ, କୀର୍ତ୍ତନ, ସତ୍ସଙ୍ଗ, ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ, ଅନ୍ନଦାନ, ସବୁକିଛି ଭଲ କାମ କରି ଆମେ ଆମ ଜୀବନକୁ ଅତିବାହିତ କରିଦେବା। ସନ୍ତାନ, ସବୁବେଳେ ମନେ ରଖିଥିବ, ତୁମେ ଯେତେବେଳେ ଭଲ କାମ କରିବ ନା, ସେଥିରେ ତୁମକୁ କେତେ ଶାନ୍ତି ଲାଗିବ। ତୁମେ ଯେତେବେଳେ ସେ କାର୍ଯ୍ୟ କରିବ, ତୁମେ ନିଜେ ଜାଣିପାରିବ। ଈଶ୍ୱର ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ଭଲ କର୍ମ କରିବା, ଈଶ୍ୱର ବି ଖୁସି ହେଇ ଆମ ପାଖକୁ ପଳେଇ ଆସିବେ। ସେଥିଲାଗି ବେଶୀ କଥା ଚିନ୍ତା କରନି, ଏବେ ନିଜ କର୍ମରେ ଲାଗିପଡ଼। ଚେଷ୍ଟା କର। ଏମିତି କିଛି କାମ କରିବା ପାଇଁ ଯେଉଁଥିରେ ଭଗବାନ ବହୁତ ଖୁସି ହେବେ ଆଉ ବହୁତ ସାରା ଆଶୀର୍ବାଦ ଆମକୁ ଦେବେ। ସନ୍ତାନ, ସବୁବେଳେ ଖୁସି ଆଉ ଆନନ୍ଦରେ ରୁହ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।